2024 ନୂତନ ବର୍ଷ, ନୂଆ ଆଗମନ, ଆପଣ କ'ଣ? ଜୟ ଜଗନ୍ନାଥ। 2024 ଏହି ବର୍ଷ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସାରା ବିଶ୍ୱ ସୁଖ ଶାନ୍ତିରେ ରୁହନ୍ତୁ। ଆମେ ବହୁ 2 ବର୍ଷ ହେଲା କଷ୍ଟ ପାଇଥିଲେ ଆଗରୁ, ଏଇ କରୋନା ମହାମାରୀରୁ ରକ୍ଷା ପାଇଛୁ। ଆଗାମୀ ଦିନରେ ମଧ୍ୟ ପୃଥିବୀବାସୀ, ତା ସହିତ ମୁଁ ଜୟପୁରରୁ ଆରମ୍ଭ କରୁଛି, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ 2024 ପାଇଁ। ଏଇ ବର୍ଷ ସମସ୍ତଙ୍କ ପାଇଁ ସୁଖ, ସମୃଦ୍ଧି, ଶାନ୍ତିର ବର୍ଷ ହଉ। ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଖେଳୁ। ଯେହେତୁ ଆଗାମୀ ନିର୍ବାଚନ ଆସିଯାଉଛି 2024, ଜଣେ ସାଧାରଣ ବିଜୁ ଜନତା ଦଳ ପ୍ରେମୀ ହିସାବରେ କହିବି, 2024 ଆମ ପାଇଁ ଶୁଭଙ୍କର ହଉ ଏବଂ ବିଜୟର ବର୍ଷ ହଉ। 2024 ନିର୍ବାଚନର ବର୍ଷ ଗୋଟେ ଚ୍ୟାଲେଞ୍ଜ, ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ, ଆକୁ ନେଇ କ'ଣ? ନିଶ୍ଚିତ ରୂପେ ଚ୍ୟାଲେଞ୍ଜ ତ ସବୁବେଳେ, ପ୍ରତିଦିନ ଆମେ ଚ୍ୟାଲେଞ୍ଜକୁ ଫେସ୍ କରି କରି ଚାଲିଛେ। 2024 ମଧ୍ୟ ଆମ ପାଇଁ ଚ୍ୟାଲେଞ୍ଜ ଆସୁ। ଆମେ ଯେହେତୁ ବିଜୁ ଜନତା ଦଳ ଲୋକଙ୍କ ସେବାରେ ନିଜକୁ ନିଜେ ନିୟୋଜିତ କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶର ଧାରା ଚାଲିଛି, ତାକୁ ପାଥେୟ କରିକି ଆମେ ଘରେ ଘରେ ସେଇ ଶଙ୍ଖକୁ ପହଞ୍ଚିବା ପାଇଁ ଚେଷ୍ଟା କରିଛୁ ଓ ଆଶା ରଖିବୁ ଲୋକଙ୍କର ମନ ପରିବର୍ତ୍ତନ ହେବ। ନିଶ୍ଚିତ ରୂପେ 2024 ଶୁଭଙ୍କର ହେବ ଏବଂ ବିଜୁ ଜନତା ଦଳ ପାଇଁ ନିଶ୍ଚୟ ଏକ ଶୁଭ ବର୍ଷ ହେବ। ବିଜୁ ଜନତା ଦଳ 2024ରେ ମେନ୍ ମୁଦ୍ଦା କ'ଣ ରହିବ? ବିକାଶ। ବିକାଶ ହେଉଛି ଆମର ମେନ୍ ମୁଦ୍ଦା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଚାଲିଛି, ତା ସହିତ ତାଙ୍କ ସାରଥୀ ରୂପେ ଆମ ଅଂଶଗ୍ରହଣ କରିଛନ୍ତି ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ସାର୍। ଦୁଇ ଜଣଙ୍କର ଯେଉଁ ବିକାଶର ଧାରା ରହିଛି ଓଡ଼ିଶା ପାଇଁ, ସେଇ ବିକାଶ ଧାରାରେ ଆମେ ପ୍ରତ୍ୟେକ ଘରକୁ ସାମିଲ କରିବୁ, ପ୍ରତ୍ୟେକ ଗ୍ରାମାଞ୍ଚଳକୁ ସାମିଲ କରୁଛୁ ଏବଂ ତା ସହିତ ପଞ୍ଚାୟତ ଲେଭେଲରେ ଏବଂ ମ୍ୟୁନିସିପାଲିଟି ଲେଭେଲରେ ଯେଉଁ ଜଗନ୍ନାଥ ସଂସ୍କୃତିର ପରିବର୍ତ୍ତନ ଘଟୁଛି, ସମସ୍ତେ ଅନୁପ୍ରାଣିତ ହେଇଛନ୍ତି ଏହି ଏକ ଧାରାରେ। ତେଣୁ ନିଶ୍ଚିତ ରୂପେ ଏଇ 2024 ଏକ ଶୁଭଙ୍କର ବର୍ଷ ହେବ ବୋଲି ଆଶା ରହିବ। 2024ରେ ମହିଳାମାନଙ୍କୁ କେତେ ପ୍ରାଧାନ୍ୟତା ଦିଆଯିବ? ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେଠାରୁ ଶାସନ ଡୋରି ଗ୍ରହଣ କରିଛନ୍ତି, ସେବେଠାରୁ ସେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି। ସେଇ ବେସିସ୍ରେ ଆମେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେ ବିଧାନସଭା ପାଇଁ ସ୍ଥାନ ସଂରକ୍ଷଣ ରଖୁଛନ୍ତି। ତେଣୁ ମହିଳାମାନେ ଆଗକୁ ଆସିଛନ୍ତି, ଆସୁଛନ୍ତି ଏବଂ ଆଗକୁ ଆସିବେ ମଧ୍ୟ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଆମ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମେ ନିଶ୍ଚିତ ରୂପେ ଆଶା ରଖିବୁ ମହିଳାମାନେ ସେଇ ସୁଯୋଗ ପାଉଥିବୁ ଏବଂ ଆଗକୁ ଯାଉଥିବୁ। ଆପଣ ଆଶା ରଖିଛନ୍ତି କି ଜୟପୁର ଜୟପୁର ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ମହିଳା କାର୍ଡ଼ ଖେଳିବେ ବୋଲି? ବର୍ତ୍ତମାନ ତାହା ଆମେ କହିବା ସମ୍ଭବପର ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ତାଙ୍କର ଉପଯୁକ୍ତ ପ୍ରାର୍ଥୀ ବୋଲି ଭାବିବେ, ତାକୁ ହିଁ ଟିକଟ ଦେବେ। ତେଣୁ ଆମେ ସେଇ ବିଷୟରେ କୌଣସି ନିର୍ବାଚନ ମଣ୍ଡଳୀକୁ ସ୍ପେସିଫିକାଲି କହିପାରିବା ନାହିଁ ଯେ କାହାକୁ ସେ ମହିଳା କାର୍ଡ଼ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଯାହା ଉପରେ ରହିବ, ନିଶ୍ଚିତ ରୂପେ ସେ ବିଜୟ ଲାଭ କରିବ।